ସବୁ ଡେ ଭଳିଆ ଲାଗିବ। ଆପଣ ଭାବିବେ କି ଦେଖନ୍ତୁ ନା କେମିତିକା ଲାଗିବ ବିନା ଓମେନରେ ଘରେ। ମୁଁ ଭାବେ ଓମେନ୍ ଡେ ହିଁ ସବୁଦିନ ହିଁ ଚାଲିଥାଏ, କାହିଁକିନା ଆମର ସକାଳଠୁ ସନ୍ଧ୍ୟା ଯାଏ ଘରେ ସମସ୍ତଙ୍କ କଥା ବୁଝିବାରେ ହିଁ ଆମର ସମୟ ବିତି ଯାଇଥାଏ। ତ ଘରେ ଯଦି ଆମେ କାହା କଥା କିଛି ବି ବୁଝିନଥାଉ ତ ସେଇଟା ଅଧା ରହିଲା ଭଳିଆ ମୋତେ ଲାଗେ। ଚାଲନ୍ତୁ ନିଜ ପାଇଁ ତ ଗୋଟେ ଦିନ ଯାହା ହଉ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ସମସ୍ତଙ୍କୁ ସେଲିବ୍ରେସନ୍କୁ କାହିଁକି ଆମେ ଅପେକ୍ଷା କରିବା। ଆଜି ନିଜ ପାଇଁ ନିଜେ ଟିକେ ନିଜକୁ ପେମ୍ପର୍ କରିବା। ସକାଳେ ଯାଇଥିଲି ମାର୍କେଟ, କିଛି ଗ୍ଲୋସରୀ ଆଣିଲି। ଆଉ ଘର ତ ଆଜି ଜାଣିଥିବେ ସଣ୍ଡେ ମାନେ ୟୁଜୁଆଲ୍ ଚିକେନ୍ ତ ହେଉଥିବ ସମସ୍ତଙ୍କ ଘରେ। ଓଡ଼ିଆ ଘର ମାନେ ଚିକେନ୍ ମଟନ୍ ଫିସ୍ ନିହାତି ହେଉଥିବ। ତ ଆଜି ବି ଆମର ଚିକେନ୍ ହେଇଥିଲା। ତ ମୁଁ ଭାବିଲି ଓମେନ୍ ଡେରେ କାହିଁକି ନିଜ ପାଇଁ ଟିକେ ନିଜକୁ ପେମ୍ପର୍ କରିବା। ଚିକେନ୍ କଷା ତ ସବୁବେଳେ, ଚିକେନ୍ ଝୋଳ ତ ଏଜ୍ ୟୁଜୁଆଲ୍ ଯେମିତି ରୋଷେଇ ହୁଏ ସିମ୍ପଲ୍, ମୁଁ ବହୁତ ରେସିପି ବି ପକାଇଛି, ଆପଣମାନେ ଚେକ୍ କରିଦେବେ। ସେମିତି ରୋଷେଇ କରିବା। ତା ଭିତରେ ଆମେ ସେଇ ଚିକେନ୍ରୁ କିଛି 5-6 ପିସ୍ ବୋନଲେସ୍ ଚିକେନ୍ ବାହାର କରିଦେବା, ଯେଉଁଟାକି ଆମେ ପକୋଡ଼ା କରିବା ପାଇଁ ମ୍ୟାରିନେସନ୍ କରିବା। ମୋର ଫେଭରେଟ୍ କିଛି ଚିକେନ୍ର ଆଇଟମ୍ ହେଉଛି ଚିକେନ୍ ପକୋଡ଼ାଟି ମୋର ବହୁତ ଫେଭରେଟ୍। ସେଥିପାଇଁ ସେଥିରୁ ମୁଁ ଚିକେନ୍ ପକୋଡ଼ା ବାହାର ବନେଇବା ପାଇଁ ଚିକେନ୍କୁ ମ୍ୟାରିନେଟ୍ କଲି। ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କର୍ଣ୍ଣଫ୍ଲାୱାର ଦେଇ ମ୍ୟାରିନେସନ୍ କଲି। ଅଣ୍ଡାଟା ସ୍କିପ୍ କରିଦେଇଛି, ଅଣ୍ଡା ନଥିଲା। ଅଣ୍ଡା ଗୋଟେ ଆପଣ ଦେଇପାରିବେ। ଏଇଟା ଅଳ୍ପ ଖାଲି ଆଜି କ'ଣ କହିଲି ମୋ ପାଇଁ ମୁଁ ବନାଉଛି ନା, ସେଥିପାଇଁ ମୁଁ ଅଣ୍ଡା ସ୍କିପ୍ କରିଦେଲି। ଲେଡ଼ିଜ୍ ସବୁଥିରେ ନିଜକୁ କମ୍ପ୍ରମାଇଜ୍ କରିବା ଜାଣିଛନ୍ତି, କିନ୍ତୁ ଏବେ ଯଦି ମୁଁ ଫ୍ୟାମିଲି ପାଇଁ ପୁରା ଚିକେନ୍ ପକୋଡ଼ା ବନେଇଥାନ୍ତି, ଅଣ୍ଡା ମୁଁ ମଗେଇକି ନିହାତି ସେଥିରେ ପକେଇକି ବନେଇଥାନ୍ତି। କିନ୍ତୁ ଅଳ୍ପ ଟିକେ ବନାଉଛି, ସେଥିପାଇଁ ନିଜର କିଛି ବି ଜିନିଷ ନ ରହିଲେ ତାକୁ ଆମେ ସ୍କିପ୍ କରିଦେଇଥାଉ। ନିଜ ପାଇଁ କେବେ କିଛି ବନେଇବା ଆମେ ଦେଖିଛନ୍ତି? ନିଜେ ଯେତେବେଳେ ଏକା ରହିଥିବେ ନିଜେ ଖାଇବା ପାଇଁ କିଛି ବନାଯାଏ? ନାଇଁ, ଚାଲ ଆଜି ପଖାଳ ଖାଇଦେବା, ଆଜି ଆଳୁ ଭଜା କରିକି ଖାଇଦେବା, ଏମିତି ହିଁ ଥାଏ। ନିଜକୁ ବି କିଛି ଦିନ ଆମେ ପେମ୍ପର୍ କରିବା ନିହାତି ଦରକାର। କାହିଁ ଆମେ ଠିକ୍ ରହିଲେ, ସୁସ୍ଥ ରହିଲେ ସମସ୍ତେ ହିଁ ଘରେ ସମସ୍ତେ ଠିକ୍ ରହିବେ ମୋ ଜାଣିବାରେ। ତେଣୁ ନିଜର ବି ଯେଉଁଦିନ କ'ଣ କିଛି ଇଚ୍ଛା ହେଉଛି, ନିଜର ବି କିଛି ଦରକାର ହେଉଛି, ସେଇଟା ନିଜେ ବି କେହି ଯଦି ପୂରଣ ନ କଲେ ନିଜେ ହିଁ କରିଦେବେ, ନିଜେ ବନେଇ ନେବେ ନିଜ ପାଇଁ। ଆଜି ଠିକ୍ ଅଛି, ଆଜି ମୋର ଏଇଟା ଖାଇବାର ଅଛି, ଠିକ୍ ଅଛି, ଆଜି ମୋ ପାଇଁ ମୁଁ ନିଜେ ବନେଇଦେଲି। ଏହା ହିଁ ତ ଲାଇଫ୍ ଚାଲିଥାଏ। ତ ଏଜ୍ ୟୁଜୁଆଲ୍ ଆଜି ଆମର ମୋ ନିଜ ପାଇଁ ମୁଁ ଆଜି ଚିକେନ୍ ପକୋଡ଼ା ବନାଉଛି। ଅଳ୍ପ ମାତ୍ରାରେ ବନେଇଛି, ଜାଣିପାରିଥିବେ ଏଇଟା କାହିଁକି ବନେଇଛି। ଏଇଟା ମୋ ପାଇଁ ଖାଲି କେବଳ ବନେଇଛି, କାହିଁକିନା ଆଉ କାହାରି ପାଇଁ ବନାଯାଏ ନାହିଁ। ସେମାନେ ସିମ୍ପଲ୍ ଚିକେନ୍ କଷା ୟା ଚିକେନ୍ ଝୋଳ ଖାଇବେ। ତ